ହୃଦୟର କିଛି ଅକୁହା କଥା କହି ହୁଏ ନା ସହି ହୁଏ। ତୁମେ ତ ମୋତେ କହିଦିଅ କି ମୋର କ'ଣ ଲାଇଫ୍ ନାହିଁ, ମୁଁ ସବୁବେଳେ ତୁମକୁ ହିଁ ଟାଇମ୍ ଦେବାଟା ନିହାତି ଦରକାର। କିନ୍ତୁ ତୁମେ କେବେ ବି ବୁଝି ହିଁ ପାରିବନି କି ମୁଁ ତୁମର ଗୋଟେ ହେଲୋ ମେସେଜ୍ ପାଇଁ ବି କେତେ ଅପେକ୍ଷା କରିଥାଏ। ଆଉ ଅପେକ୍ଷା କରି କରି ପ୍ରତ୍ୟେକଟି ରାତି ମୋ ଲୁହରେ ତକିଆ ଭିଜି ଯାଇଥାଏ। ମୁଁ କହୁନି କି ତୁମେ ମୋତେ 24 ଘଣ୍ଟା ସମୟ ଦିଅ, ତୁମେ ମୋତେ ଦିନର 5 ମିନିଟ୍ ବି ସମୟ ଦିଅ। ତୁମେ ଯେତେବେଳେ ବି କଥା ହେଉଛ ଟିକେ ଆଗ ପରି କଥା ହୁଅ। ଛାଡ଼, ତୁମେ ତୁମରି ହାଲଚାଲ କହିଦିଅ। ଯେତେବେଳେ ତୁମେ କହିଥାଅ ନା କି ତୁମେ ଛୋଟ ଛୁଆ ନୁହଁ ଯେ ସବୁବେଳେ କ'ଣ ହେଲା କ'ଣ ନାହିଁ ବୁଝୁଥିବି, ସେତେବେଳେ ମୋତେ ତୁମର ସେଇ କଥା ମନେ ପଡ଼ିଥାଏ। ଯେବେ ଆମେ ପ୍ରଥମ ସାଙ୍ଗ ହେଇଥିଲେ ମୋ ଆଖିରେ ଧୂଳି ଟିକେ ପଶିଗଲେ ତୁମେ ପାଗଳ ପରି ମୋର କେୟାର ନେବା ପାଇଁ କହୁଥିଲ। ସେତେବେଳେ ତ ଅଜଣା ଧୂଳି ଆସି ଆଖିରେ ପଶି ଲୁହ ଆସିଥିଲା। ଆଉ ଏବେ ମୁଁ ଜାଣି ଜାଣି ଆଖିରେ ଲୁହ ସହ ଛାତିରେ କୋହ ଆଣିଛି। ଆଉ ଏକଥା କେବଳ ମୋ ଲୁହ ଭିଜା ତକିଆ ଆଉ କୋହ ଭରା ହୃଦୟ ହିଁ ଜାଣିଛି।